ରାଜ୍ୟରେ ଫେଲ୍ ମାରିଛି ଆବାସ ଯୋଜନା। ହିତାଧିକାରୀଙ୍କୁ ମିଳିପାରୁନାହିଁ ପକ୍କା ଘର। ଖଣ୍ଡେ ଘର ପାଇଁ 6 ବର୍ଷରେ 15 ଥର ଆବେଦନ କରାଯାଇଛି। ଜରିପାଲ ଟଣା ଘର ତଳେ ବିତୁଛି 5ଟି ପ୍ରାଣୀଙ୍କର ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣା କଟକର ବାସିନ୍ଦା ବିଶ୍ୱନାଥ ବେହେରା ଜଣେ ଦିନ ମଜୁରିଆ ଅଟନ୍ତି। ମୂଲ ଲାଗିଲେ ହିଁ ଯାହା ରୋଜଗାର ହୁଏ ସେଇଥିରେ ତାଙ୍କ ପରିବାର ଚଳେ। ଦୀର୍ଘ ଦିନରୁ ଜରିପାଲ ଟଣା ଘର ତଳେ ବିଶ୍ୱନାଥଙ୍କ ପୁରା ପରିବାର ଜୀବନ ବିତାଉଛି। ଆବାସ ଯୋଜନାରେ ଖଣ୍ଡିଏ ଘର ପାଇଁ ଗତ 6 ବର୍ଷ ମଧ୍ୟରେ 15 ଥର ଆବେଦନ କରିଛନ୍ତି, ତଥାପି ତାଙ୍କୁ ଯୋଜନାରେ ସାମିଲ କରାଯାଉନାହିଁ। ସ୍ଥାନୀୟ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। 15 ବର୍ଷ ହେଲା ଯାଇକି କମ୍ପ୍ଲେନ୍ ଦେଇଦେବି, ଘର ଖଣ୍ଡେ ବି ପାଇପାରୁନି, ଆଉ ଆମର ଜମିବାଡ଼ି କିଛି ନାହିଁ, ଖାଲି 25 କିଲୋ ଚାଉଳ ପାଉଛୁ। ତାପରେ ମୋର ଗୋଟେ ପୁଅ ଦେହ ଅତି ସିରିୟସ୍ ହେଲା ଯେ ତାକୁ ଧାର ଉଧାର କରିକି ତା ପିଛା ପଇସା ଖର୍ଚ୍ଚ କରିବି, ଜରି ପାଲ ଛଡ଼ା ଘର କିଛି ନାହିଁ। ମୋ ସ୍ୱାମୀ ମୂଲ ମଜୁରୀ କରୁଛନ୍ତି, ଆଉ ସେଇଟା ଯାହା ଆଣୁଛୁ ଆମେ ତାହାକୁ ଅନ୍ଧବିଶ୍ୱ କରିକି ଖାଉଛୁ। ଆଉ ଏତେ ବର୍ଷ ହେଲାଣି କମ୍ପ୍ଲେନ୍ କରୁଛୁ, ହେଲେ ଘର ଖଣ୍ଡେ ବି ମିଳୁନାହିଁ। ସରକାର ଯଦି ଆମକୁ କିଛି ଘର ଖଣ୍ଡେ ମିଳିଯାଆନ୍ତା ବୋଲେ ଭଲ ହୁଅନ୍ତା, ଆମ ପିଲା ଛୁଆ ଦରକାର। ଦିନ ମଜୁରୀ କରି ଗୁଜୁରାଣ ମେଣ୍ଟାଉଥିବା ବିଶ୍ୱନାଥଙ୍କ ପରିବାରକୁ 2 ବର୍ଷ ତଳେ ପଡ଼ିଥିଲା ଅକାଳ ଚଡ଼କ। ବଡ଼ ପୁଅ 8ମ ଶ୍ରେଣୀରେ ପଢ଼ୁଥିବା ସମୟରେ ହୋଇଥିଲା ଏକ ଅଜଣା ରୋଗ। ପୁରା ଚିକିତ୍ସା ପାଇଁ ଧାର କରଜ କରି ରୋଗ ଭଲ କରିଥିଲେ, ମାତ୍ର ପୁଅର ପାଠପଢ଼ାରେ ଡୋରି ଲାଗିଯାଇଥିଲା। ଆଉ ସରକାରୀ ଅନୁଦାନ କହିଲେ କେବଳ ରାସନ କାର୍ଡ଼ରେ ମିଳୁଥିବା 25 କେଜି ଚାଉଳ। ଏଭଳି ସ୍ଥିତିରେ ନିଜ ଘରକୁ ଭଲ ଜରିପାଲଟିଏ ଛାଉଣି କରିବାକୁ ବି ପାଖରେ ଟଙ୍କାଟିଏ ନଥିଲା। ବିଶ୍ୱନାଥଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି, ତେବେ ଏ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଶୁଣନ୍ତୁ। ଆସିଲେ ମୁଁ ତାପରେ ପୁରା ଇନକ୍ୱାରି କରିବି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାପରେ ଯାହା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାପରେ ଗ୍ରହଣ କରାଯାଏ। ସରକାର ଗରିବଙ୍କୁ ପକ୍କା ଘର ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ସରକାରୀ ଯୋଜନା ଦିଗହରା ଯାହା ହୋଇଯାଇଛି, ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଅନୁଦାନ। ପ୍ରଶାସନର ଖାମଖିଆଲ ନୀତି ପାଇଁ ଅନେକ ଗରିବ ପରିବାର ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେବେ ବିଶ୍ୱନାଥଙ୍କ ପରିବାରକୁ ତୁରନ୍ତ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଟେନ୍।